ପ୍ରତି ପଞ୍ଚାୟତରେ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା ଜନସଚେତନା ଶିବିର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଯୋଜନାମାନ କରିଛନ୍ତି ତାହା ପାଉଛନ୍ତି ନା ନାହିଁ ବାସ୍ତବରେ ତା ର ପ୍ରଚାର ପ୍ରସାର ହେଉଛି କିନ୍ତୁ ଜନସାଧାରଣ ଯେଉଁମାନେ ପାଉନାହାନ୍ତି ସେ ବାବଦ କି ସେମାନେ ସେ ଶିବିରକୁ ଗଲେ ବି କହି ବି ପାରୁନାହାନ୍ତି ଏକଥା ଆମେ ମନକୁ କହୁନୁ ଆସନ୍ତୁ ଆମେ ଯିବା ଏବେ ଏଇଠାରେ ଅନୁ ଆମେ ଆସି ପହଞ୍ଚିଛୁ ବୋଧପୁର କଟକ ସଦର ବ୍ଲକ ବୋଧପୁର ଗ୍ରାମ ପଞ୍ଚାୟତରେ ଯେ ଜଣେ ଆମେ ସିଧା ସିଧା ଆଲୋଚନା କରିବା ଯେ କେତେ ବର୍ଷ ହେଲାଣି ଯେଉଁ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି ନବୀନ ବାବୁ ସେ ଯେଉଁ ହରି ହରିଶ୍ଚନ୍ଦ୍ର ଯୋଜନା ସେ ହରିଶ୍ଚନ୍ଦ୍ର ଯୋଜନାରେ ବାସ୍ତବରେ ଲୋକମାନେ ଉପକୃତ ହେଉଛନ୍ତି କି ନାହିଁ ତାହା ଆସନ୍ତୁ ଆମେ ସିଧା ସିଧି ଯିବା ଆମେ ଯେଉଁଠାରେ ଅନୁଷ୍ଠିତ ହୋଇକି ଯାଇଛି ଯେ ବୋଧପୁରରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା

ଶାଶୁ ମାରିଛନ୍ତି ଆପଣ ମାନେ ଦେଖୁଥିବେ ଦୁଇ ହଜାର ବାଇଶ ତେଇଶରେ ମାନେ ତାଙ୍କର କହିବା କଥା ଯେ ଏଇ ମାସେ ଦୁଇ ମାସେ ଡିଫରେନ୍ସ ଭିତରେ ଏକ୍ସପାର୍ଟ କରିଛନ୍ତି କିନ୍ତୁ ଅଥତଃ ଏପର୍ଯ୍ୟନ୍ତ ପାଇପାରିଲେନି ଏମାନେ ହରିଶ୍ଚନ୍ଦ୍ର ଯୋଜନା କିନ୍ତୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ କରିଛନ୍ତି ଆଉ ଏ ଯେଉଁ ପରିବାର ଯେଉଁ ହେମି ସାହୁ ଯେଉଁ କହୁଛନ୍ତି ତାଙ୍କ ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି କାରଣ ଏମାନେ ହେଉଛନ୍ତି ମୂଲିଆ ଶ୍ରେଣୀର ଆଉ ଆଙ୍କ ପାଖରେ ଅର୍ଥର ଅଭାବ କିନ୍ତୁ ଯୋଜନାର ସୁଫଳ ମିଳିଛି କି ମିଳିପାରିନାହିଁ ଆଉ ଏଭଳି ଆହୁରି କେତେ ଅଛନ୍ତି ଆସନ୍ତୁ ଆମେ ଏବେ ଯିବା ସେମାନଙ୍କ କତିକି ତାଙ୍କର ମତାମତ ନେବା ଯେଉଁ ହିସାବରେ କହୁଛନ୍ତି ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କରିଛନ୍ତି ଯୋଜନା ନବୀନ ବାବୁ କେତେ ସୁଫଳ ପାଇଛନ୍ତି ଆଉ କେଉଁଭଳି ଭାବେ ରେବେ ଯେଉଁ ଭାଷଣ ମାଜି ମାରୁଛନ୍ତି ଆଉ ମଞ୍ଚ ଉପରେ ରହିକି ୟା କେଉଁ ଉଦ୍ଦେଶ୍ୟରେ ମାରୁଛନ୍ତି ତାହା ବି ଆମେ ଆପଣମାନଙ୍କୁ ଦେଖାଇବୁ ଆପଣମାନଙ୍କୁ ଆମେ ଏଥିପାଇଁ ଦେଖନ୍ତୁ ମୋ ସହଯୋଗୀକୁ ବି ଇଏ ଦେଖାଇବ କେଉଁଭଳି ଭାବେ ପାଲ ତଳେ ଜୀବନ କଟୁଛି ପୁଣି ଇଏ ଗୋଟିଏ ପରିବାର ନୁହେଁ ଏହିଭଳି ଇଏ ରହିଛନ୍ତି ତିନି ଜଣ ତିନିଟା ପରିବାରର ଜୀବନ ଏଠି ଅତିବାହିତ କରୁଛନ୍ତି କିନ୍ତୁ ଦେଖିଲା ବେଳକୁ ବାହସ୍ଫଟ ମାରୁଛନ୍ତି ଯେ ଆମେ ଜନସଚେତନା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ ଆଉ ଜନ୍ମଠୁ ମୃତ୍ୟୁ ପଞ୍ଚ ଯୋଜନା କରିଛୁ ଆସନ୍ତୁ ଆମେ ଏବେ ଯିବା ଏଇ ଯେଉଁ ଘର ଯାହାଙ୍କର ସେମାନଙ୍କ ସହିତ ସିଧା ସିଧା ଆଲୋଚନା କରିବା କେତେ ବର୍ଷ ଧରି ଏମିତି କେତେ ଥର ଦୌଡ଼ୁଛନ୍ତି ଆଉ କ'ଣ କ'ଣ ଆକୁ ପ୍ରତିଶ୍ରୁତି ମିଳୁଛି

ଛଅ ଜଣ ଚଳୁଛ ଯେତେଥର ପରିବାର ତମର ଯେଉଁ ଆସୁଛନ୍ତି ନିର୍ବାଚନ ଆସୁଛି ଭୋଟ ତମେ ଦେଉଛ ନେତା କ'ଣ କହୁଛନ୍ତି ନେତା କହୁଛନ୍ତି ଆମେ ହଉଛି ତମେ ଉଠ ଲେଖିଲେଖିକି ନେଉଛନ୍ତି ଆମେ ଲେଖିଲାଖିକି ଦେଉଛୁ ହେଉଛି ଯାଉଛନ୍ତି ଇନକ୍ୱାରୀ କରୁଛନ୍ତି ଆମର କିଛି ନାହିଁ ସେ ଆସୁଛନ୍ତି ଇନକ୍ୱାରୀ କରି ଲେଖୁଛନ୍ତି ଲେଖା ଲେଖା କରି ନେଇଯାଉଛନ୍ତି କାଲି ତମ ଗାଁରେ ଏଠି ହେଇଥିଲା ଆମ ଓଡ଼ିଶା ଆଉ ଯେଉଁ ନବୀନ ଓଡ଼ିଶା ଜନସଚେତନତା ଶିବିର ଆଉ ତମେ ତ ଯାଇଥିବ ତମକୁ ତ ଡାକ তুমে সে যত আসি আসলে তুমি কহলনী তো আমি কিছু কইনু আমি তো যাইনু সেটি কিনু বেকারে যেতে থাক যদি আসু ইনকরি করছেন ইনকারি করি নাই নাই ঘর নাই জর সে মহবত্যা জন্য আমি এমনি পাল চা করি পড়ি রয়েছি আপনার শুনতে যে আমি কি কী সেটিকি কারণ যেত আসুছি নির্বাচন আমি এইভাবে মিছ প্রত্য মানে মঞ্চ উপরে নেতৃবৃন্দ बड बड कथा कति प्रमाणित हौ चाहिँ नै आप विचार कन् आउँज सीधा सिधासिधा आलोचना तम जो केतेज चलु तोटे बखरा घर पाँचजना चलुछ तम गाँ र काम ओडा जनसचेतना तमुक डाकिथे तम जाइथ सिता आम डाकिना कहीँक जु आम दौना घर नै नयाँ दुव नै कि आम काहीँक जुटिकैकालेदी पकेबे ଦେଖନ୍ତୁ କେଉଁଭଳି ଭାବେ ନିଜେ ଚଳୁଛନ୍ତି କଷ୍ଟରେ ଗୋଟିଏ ଗୋଟିଏ ବଖରାରେ ଚାରି ଚାରିଜଣ ପାଞ୍ଚ ପାଞ୍ଚ ଜଣ ଚଳୁଛନ୍ତି କିନ୍ତୁ ନେତୃବୃନ୍ଦ ଆସିଲେ ଘାଣ୍ଟରେ ଆଉ ଘାଣ୍ଟ ଆଉ ଉଷୁନା ଭାତ ଦେଇକିନି ଦେଖେଇ ହେଉଛନ୍ତି ଯେ ଆମେ ଲୋକମାନଙ୍କ ପାଇଁକି ସେବା କରୁଛୁ ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କରିଛୁ ବୋଲି আজি আমি এঠাই ইয়ে কৰি কিন্তু বাস্তৱৰে যোন মানে আজি সমাজেৰে নিজৰ খণ্ডে মু গুঞ্জিব যাওঁ না সেনে এই কথা কোনো পচন্দ কৰোঁ কিন্তু নেতা প্ৰত্ৰুতি অতি পানী ৰগাৰ পালি যে আমি যাব কাহি মিটিং আচন্তু আমি বুজাবা যে তুমি এতিয়ে দিন হ'ল এইভাৱ ভাৱে চলিছ চলুচ কালি তুম দুৱ যেতিবা নেতা আছিলে তুমি তো যাই কৈপাৰি থণপাই গ'ল নাই काहीँक जु ए थरक दुई थोर कमे एथर भोट दियो घर करैदु भोट सरले सिए आमे आउँ केही चिह्ने पारुँदै ऐच्छा भाई भाउज दे समे दादा खुडी डाक्य कि भोट सेम केही पचारा पूरा नर्किन्छ घाँटा लोक अधिक आमसे घाँटी कमु भङा घर छु आमसी घाँटी पाइबा आज दिन खाुना सरकार दबाकार ଖାଇବାକୁ ସରକାର ସବୁଦିନ ଦବାଇ ଘାଣ୍ଟ ଦିନେ ଦେଇଦେବ ନା ଆଜି ଦେବ ଆପଣମାନେ ଶୁଣୁଥିବେ ସରପଞ୍ଚ ଦଶ ଥର ଆସି ଏଇ ଦୁଆର ଭୋର ମୋର ଫଟୋ ନେଇଛନ୍ତି ଇନକ୍ୱାରି କରିକି ଯାଇଛନ୍ତି କଣ କରୁଛନ୍ତି ଆପଣ ଶୁଣୁଥିବେ କୋଉଠି ତ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପାଇନାହାନ୍ତି ଆଉ କୋଉଠି ତ ପାଲ ତଳେ ଜୀବନ କାଟୁଛନ୍ତି ଅନ୍ୟପଟେ ଏଇ ପଞ୍ଚାୟତର ପାଇକଣଗଡ଼ା ହନୁମାନଗଡ଼ାରେ ଗୋଟିଏ ବର୍ଷ ଭିତରେ ଆସିଛି ପଞ୍ଚଦଶ ଅର୍ଥ କମିଶନ ଚତୁର୍ଦ୍ଦଶ ଅର୍ଥ କମିଶନ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରାମକୁ ଯେଉଁ ରୋଡ଼ ତିଆରି ହୋଇଥିଲା ମାତ୍ର ବର୍ଷେ ହୋଇନାହିଁ ତିନିଲକ୍ଷ ବୟାଅଶୀ ଆଉ ତିନି ଲକ୍ଷ ଅଶୀ ହଜାର ଆଠଶହ ଛବିଶ ଟଙ୍କାର କାର୍ଯ୍ୟ ଗୋଟିଏ ବର୍ଷ ହୋଇନାହିଁ କିନ୍ତୁ ଫାଟିକି ଆଁ ହେଇଛି ପୁନର୍ବାର କାମ କରିବା ପାଇଁ ବସିଛନ୍ତି ଏଭଳି ଦୁର୍ନୀତି ହେଉଛି ଏଭଳି ଲୋକମାନେ ଅତିଷ୍ଠ ଜୀବନ କାଟୁଛନ୍ତି କିନ୍ତୁ ନିଜକୁ ନିଜ পিঠি হাত ঠাপুড়াই ক না জনসচেতনা শিবির করছু আই জনসচেতনা শিবিরে আমি আজ প্রশ্ন পচারছু এর উত্তর এই যে দৃশ্য দেখলে এর উত্তর কিব যে এখানে আয়োজন করছেন দেবে না যে নেতৃবৃন্দ আসি মঞ্চের বড় বড় ভাষণ মারুমান জন্মঠু মৃত্যু পর্যন্ত যোজনা আছে সি দেবে না যে বিজু জনতা দলর সভাপতি ଆଉ ଦାୟିତ୍ୱରେ ରହିଛନ୍ତି ଯେଉଁ ମଞ୍ଚ ପରିଚାଳନା କରୁଛନ୍ତି ସିଏ ଦେବେ ସେ ସମୟକୁ ଅପେକ୍ଷା ଆଉ ଏ ଖବର ପ୍ରସାରଣ ପରେ ସରକାର ହୁଅନ୍ତୁ ବା ବ୍ଲକ୍ ପ୍ରଶାସନ ହେଉ ବା ଏଇ ନେତୃବୃନ୍ଦମାନେ ହୁଅନ୍ତୁ ଯିଏ ଚାଟୁକାରିତା କରିବା ପାଇଁ ଲୋକ ଦେଖେଣିବା ଭଳିଆ ଜନସଚେତନା ଶିବିରମାନେ ଅନୁଷ୍ଠିତ କରୁଛନ୍ତି ସେମାନଙ୍କ ସଦ୍ବୁଜି କେବେ ଉଦ୍ୟଉଛି ତାହା ରହିଲା ଦେଖିବାକୁ ବାକି କଟକ ଜିଲ୍ଲାର ବୋଧପୁରରୁ ରତିକାନ୍ତ ପଟ୍ଟନାୟକ ଅର୍ଗୋସ୍ ନ୍ୟୁଜ୍ आम भिडी भल लगला तेब आम चेल्क को लाइक सेयार और सब्सक्राइब करने को जमा भी तो नहीं।